जय शिव शंभु। प्रथम वर्षर प्रथम मासरे बाबा को दर्शन करने आसला भी लगी सपोर्ट दया सकाल सकाल बाहर के आसला जो शीत कर प्रबल शीत ना भिड़ हो साप ये साप अच्छे अन वासुदेव दर्शन माधवपति वासुदेव दर्शन देखा गोटा थी तथापि शीत कर लगे ना जमी कैलाश बरफ पड़े सेमती लगे शीत शीत कर बंद बाहर कला बंद हो कला बोधे 10टा अच्छी ना सेपटे अच्छी ना खोला नहीं पटे बढ़िया भगवान ये जगह सृष्टि कर देखु ओनली गोटे बरगछ छाई ठाकुर अच्छा सबू जगह आबद्ध हो जाए बरगछ मैंने एमती अलग कौटी प्लेस पाइबे बरगछ आबद्ध प्लेस माने ये करते ना उल्टा करते पुराण किसी अच्छी हिसाब
ମାନେ ଓଲଟା କୌଣସି ମୂର୍ତ୍ତି କୋଉଠି ଦେଖିବାକୁ ମିଳିବନି। ହଁ ସେ ପୁରାଣ ଇଏରେ ଲେଖା ହେଇନି ଜଳଚ ଜରାୟୁଧ ତାର କଣ ଯଜ୍ଞ ଚାଲିଛି ଏସବୁ କରୁଛନ୍ତି କିଛି କିଛି ଆଉ। କିଛି ତ ରହସ୍ୟ ଅଛି ବୋଲି ମୁଁ ସେ ସବୁ ରହସ୍ୟ ନିଶ୍ଚିନ୍ତ ଅଛି ନା ପୁରାଣ ଶାସ୍ତ୍ର ନେଇକି ସବୁ ବର୍ତ୍ତମାନ ଚାଲିଛି ମୂର୍ତ୍ତି ଗଢ଼ା ଲେଖିଦେଇଛନ୍ତି ସେଇଟା ଆଉ ଯିଏ ପୁରାଣ ଶାସ୍ତ୍ର ଜାଣିଥିବ ସେ ବୁଝିପାରିବ ଆଉ ନାଁଟା ଖାଲି ଲେଖିଦେଇଛନ୍ତି। ମୁଁ ମୋର ଅଧା ଅଧି ଯାଇଛି ନା ଆଉ ଅଧା ଅଛି ତା ଭିତରେ ଥାଇପାରେ ସେତିକିବେଳେ ମୁଁ ଜାଣିପାରିବି ନାହିଁ ବର୍ତ୍ତମାନ। ଆଉ ଭୋଗ ନେବା ଆଉ ଭୋଗ ନେବା ସାର୍ ଏଇଠି ଦୋକାନ ଥିଲା ମୁଁ ଜାଣିପାରିଲି ନା ଭଲ ଦୋକାନ ଖୋଲା ନା କେସ୍ କ୍ୟାସ୍ ଅଛି ଅସୁବିଧା ଫୋନ୍ ପେ ହେବନି ଆଉ କେତେ ନା ସେଟା କେତେ 10 ଟଙ୍କା ଗୋଟେ ଦେଇଦିଅନ୍ତୁ ଆଜ୍ଞା ଇଏ ଦୁର୍ଦୁରା ଦେବି ତ ହଉନି ନା ପଇସା ଆଉ ମନେ ନାହିଁ ଉଠେଇନୁ ସେ ଛକରେ ଉଠେଇ ଦେଇଥିଲେ ହେଇଥାନ୍ତା। जय श्री कृष्ण।